ରାଜ୍ୟ ଚାଷୀଙ୍କ ସ୍ୱାର୍ଥ ପାଇଁ ସିଧାସଳଖ ଦିଲ୍ଲୀରେ ହେବ ଫାଇଟ୍। ଜାନୁଆରୀ 8ରେ ପାର୍ଲାମେଣ୍ଟ ଘେରିବ ବିଜୁ ଜନତା ଦଳ। ଧାନର ଏମ୍ଏସ୍ପି ବୃଦ୍ଧି ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ କରିବାକୁ କେନ୍ଦ୍ର ନିକଟରେ ଦାବି ରଖିବ। ହେଲେ ବିରୋଧୀ କହିଛନ୍ତି ରାଜ୍ୟରେ ଚାଷୀଙ୍କର ସମସ୍ୟା ବଢ଼ିଛି, ତେଣୁ ସରକାର ଏବେ ଭୟଭୀତ ହୋଇ ଚାଷୀଙ୍କୁ ହିଁ ମୋହର କରୁଛନ୍ତି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟ ଦାବିରେ ତତ୍କାଳୀନ ୟୁପିଏ ସରକାର ବିରୋଧରେ ଜୁନ୍ 2013ରେ ଦିଲ୍ଲୀରେ ଗର୍ଜିଥିଲା ବିଜେଡି। ୟୁପିଏ ସରକାର ରାଜ୍ୟ ପ୍ରତି ଅବହେଳା କରୁଥିବା ଅଭିଯୋଗରେ ସ୍ୱାଭିମାନ ରାଲି କରିଥିଲା ବିଜେଡି। ଏବେ ଏନ୍ଡିଏ ସରକାର ବି ରାଜ୍ୟର ଚାଷୀଙ୍କୁ ଅବହେଳା କରୁଛନ୍ତି। କେନ୍ଦ୍ରୀୟ ଅବହେଳା ଯୋଗୁଁ ରାଜ୍ୟର ଚାଷୀକୂଳ ଏବେ ହତାଶ, ତେଣୁ ଦିଲ୍ଲୀରେ ଏହାର ପ୍ରତିବାଦ କରିବ ଶାସକ ବିଜେଡି। ଆସନ୍ତା ଜାନୁଆରୀ 8 ତାରିଖରେ ସଂସଦ ଘେରାଉ କରିବ ବିଜୁ ଜନତା ଦଳ। ଏଥିରେ ସାମିଲ ହେବେ ଦଳର ସବୁ ଛାମୁଆ ସଂଗଠନ। ଏଥିପାଇଁ 6 ତାରିଖରେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଦିଲ୍ଲୀ ଯିବେ ନେତା ଓ କର୍ମୀ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2930 ଟଙ୍କା କରିବା, ସ୍ୱାମୀନାଥନ କମିଟି ରିପୋର୍ଟକୁ ଲାଗୁ କରିବାକୁ ଦାବି କରିବ ଦଳ। ଭାରତୀୟ ଜନତା ପାର୍ଟି ତାଙ୍କ ନିର୍ବାଚନ ଇସ୍ତାହାରରେ ଏକଥା ମଧ୍ୟ ଉଲ୍ଲେଖ କରିଥିଲେ ଯେ ସେମାନେ କ୍ଷମତାକୁ ଆସିଲେ ସ୍ୱାମୀନାଥନ କମିଶନଙ୍କର ରିପୋର୍ଟକୁ କାର୍ଯ୍ୟକାରୀ କରିବେ ଅକ୍ଷରେ ଅକ୍ଷରେ। ନିର୍ବାଚନ ପ୍ରତିଶ୍ରୁତିକୁ ଫାଙ୍କିଲେ, ପବିତ୍ର ପାର୍ଲାମେଣ୍ଟରେ ଦେଇଥିବା ତାଙ୍କ ବକ୍ତବ୍ୟକୁ ପ୍ରତିଶ୍ରୁତିକୁ ଫାଙ୍କିଲେ, ଭାରତବର୍ଷର ଓଡ଼ିଶାର କୋଟି କୋଟି ଚାଷୀ କୂଳକୁ ଚାଷୀ ପରିବାରକୁ ଦେଇଥିବା ପ୍ରତିଶ୍ରୁତିକୁ ଭଙ୍ଗ କଲେ। ସ୍ୱାମୀନାଥନ କମିଟିକୁ ଲାଗୁ କରିବା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା, ଏ ସମସ୍ତ କଥାକୁ ନେଇକି ଆସନ୍ତା 8 ତାରିଖ ଦିନ ଦିଲ୍ଲୀରେ ପାର୍ଲାମେଣ୍ଟ ଆଗରେ ବିକ୍ଷୋଭ ଓ ଧାରଣା ପ୍ରଦର୍ଶନ କରାଯିବା ପାଇଁ ବିଜୁ କୃଷକ ଜନତା ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସେପଟେ ବିଜେପି କହିଛି ଚାଷୀଙ୍କୁ 100 ଟଙ୍କା ବୋନସ ଦେବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ବି ଏଯାଏ ମିଳିନାହିଁ। ଚାଷୀମାନେ ଧାର୍ଯ୍ୟ ମୂଲ୍ୟଠାରୁ କମ୍ ଦରରେ ଧାନ ବିକୁଛନ୍ତି। ବିଜେଡି ସରକାର ବିରୋଧରେ ଚାଷୀଙ୍କ ଅସନ୍ତୋଷ ବଢ଼ୁଥିବାରୁ ଏବେ ସେମାନଙ୍କୁ ମୋହରା କରାଯାଉଛି। ସେହିଭଳି କଂଗ୍ରେସ କହିଛି ଆନ୍ଦୋଳନକୁ ଯିବା ପୂର୍ବରୁ ରାଜ୍ୟ ସରକାର ଚାଷୀଙ୍କ ପାଇଁ କ'ଣ କରିଛନ୍ତି ଓ ସେମାନେ କେତେ ଲାଭ ପାଇଛନ୍ତି ତାହା ସ୍ପଷ୍ଟ କରିବା ଦରକାର। ସୋହଲାରେ ଯେଉଁ ବିରାଟ ଚାଷୀ ସମ୍ମିଳନୀ କରି 100 ଟଙ୍କା ଘୋଷଣା କରିଥିଲେ ବୋନସ ଦେବା ପାଇଁ, ଗୋଟିଏ ଟଙ୍କା ମଧ୍ୟ ଦେଲେ ନାହିଁ। 1750 ଟଙ୍କା ମଧ୍ୟ ଚାଷୀ ପାଉନାହାନ୍ତି। ମିଲରଙ୍କ ସହିତ ମଧୁଚନ୍ଦ୍ରିକା କରିଛନ୍ତି, ନିର୍ବାଚନୀ ପାଣ୍ଠି ସଂଗ୍ରହ କରୁଛନ୍ତି। ନିଜେ ଚାଷୀଙ୍କ ପାଇଁ କ'ଣ କରିଛନ୍ତି, ଏ ସରକାର 18 ବର୍ଷରେ କ'ଣ କରିଛି ତାର ଜବାବ ଇଏ ଦେଇପାରିବେ ନାହିଁ, ଏବଂ ସେଇଥିପାଇଁ ବ୍ୟତିବ୍ୟସ୍ତ ହେଇକି ସେ ଦିଲ୍ଲୀ ଉପରେ ଏହାକୁ ଖସେଇ ଦେବା ପାଇଁ ସେ ଚେଷ୍ଟା କରୁଛନ୍ତି, ଆଉ ଗୋଟେ ଡ୍ରାମା କରିବ। କୁହାଯାଉଛି ଯେ ଚାଷୀଙ୍କ ଅସନ୍ତୋଷ ପାଇଁ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ନିର୍ବାଚନ ହାରିଲା ବିଜେପି, ତେଣୁ ଆଗୁଆ ସତର୍କ ହୋଇଛି ବିଜେଡି। ନିର୍ବାଚନ ଫଳାଫଳର କିଛି ଦିନ ପରେ ହିଁ ବିଜୁ କୃଷକ ଜନତା ଦଳ ପୁନର୍ଗଠନ ହୋଇଛି, ଆଉ ଏବେ ଚାଷୀଙ୍କ ପ୍ରସଙ୍ଗକୁ ଦିଲ୍ଲୀ ଦରବାରକୁ ନେବ ବିଜେଡି। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ରଥ ପ୍ରତିପାବନ ବେହେରାଙ୍କ ସହ ମହେଶ ନନ୍ଦ, ମନୋଜ ଜେନା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।